ଡକାୟତ ଘର କାମ କରୁଥିବା ବେଳେ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା ଏବଂ ପଛ ପଟୁ ଟାଙ୍ଗିଆରୁ ଆକ୍ରମଣ କରାଯାଇଛି, ଫଳରେ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି ମହିଳା। ଏଭଳି କିଛି ଚାଞ୍ଚଲ୍ୟକର ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ରାୟପାଲି ଗାଁରେ। 50 ବର୍ଷୀୟ ଲକ୍ଷ୍ମୀ ବାରିଙ୍କୁ ଆଜି କେହି ଅଜଣା ଦୁର୍ବୃତ୍ତ ପଛ ପଟୁ ଧାର ଅସ୍ତ୍ରରେ ହାଣି ଫେରାର ହୋଇଯାଇଛି। ତେବେ କିଏ କେଉଁ କାରଣ ପାଇଁ ହତ୍ୟାକାଣ୍ଡ ହୋଇଛି ସେ ନେଇ କୌଣସି ସୂଚନା ମିଳିପାରିନି। ଘଟଣାସ୍ଥଳରେ ଲଚ୍ଛିପୁର ପୋଲିସ ପହଞ୍ଚି ଖୋଲତାଡ଼ କରୁଛି। ସୋନପୁର ଜିଲ୍ଲାର ଯେଉଁ ଡୁଙ୍ଗରିପାଲି ଥାନା ଲଚ୍ଛିପୁର ଫାଣ୍ଡି ଅନ୍ତର୍ଗତ ରାୟପାଲି ଗାଁରେ ଏହି ଘଟଣା ଘଟିଛି ଏବଂ ଯେ ମୃତକ ରହିଛନ୍ତି ଲକ୍ଷ୍ମୀ ବାରିକ, 50 ବର୍ଷ ଲକ୍ଷ୍ମୀ ବାରିକ ସକାଳୁ ସକାଳୁ ସେ ବାସନ ମାଜିବାକୁ ବାରିପଟକୁ ଯାଇଥିଲେ ଏବଂ କେହି ଜଣେ ଦୁର୍ବୃତ୍ତ ଅଜଣା ଦୁର୍ବୃତ୍ତ ଧାରୁ ଅସ୍ତ୍ରରେ ତାଙ୍କ ବେକରେ ପ୍ରହାର କରିଥିଲା ଏବଂ ସେଇଠି ଘଟଣାସ୍ଥଳରେ ହିଁ ଲକ୍ଷ୍ମୀଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ସ୍ୱାମୀ ଘରେ ଥିଲେ, ଯେହେତୁ ବାରିପଟରେ ଥିଲା, କିଏ ହତ୍ୟା କଲା, କାହିଁକି ହତ୍ୟା କଲା, କେଉଁ ପରିସ୍ଥିତିରେ ଲକ୍ଷ୍ମୀଙ୍କୁ ହତ୍ୟା କଲା ସେ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼େ ନାହିଁ। ତେବେ ଘଟଣା ପରେ ପୋଲିସ ପହଞ୍ଚିଛି, ଡୁଙ୍ଗରିପାଲି ପୋଲିସ ଏବଂ ଲଚ୍ଛିପୁର ଫାଣ୍ଡି ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ହୋଇଛି। ତ କେଉଁ କାରଣ ପାଇଁ କିଏ ହତ୍ୟା କରିଛି ରବୀନ୍ଦ୍ର ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଟେକ୍ନିକାଲ ଟିମ୍କୁ ଆଉ ଥରେ ଅନୁରୋଧ କରିବି ରବୀନ୍ଦ୍ର ହୋତାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା ନିର୍ମମ ହତ୍ୟା ଘଟିଛି ଏବଂ ଏକ ମହିଳାକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ସେ ପୁଣି ଟାଙ୍ଗିଆରେ ଆକ୍ରମଣ କରି, କିନ୍ତୁ କାହିଁକି ଇଏ ହତ୍ୟାକାଣ୍ଡ ହୋଇଛି, ୟା ପଛର କାରଣ କ'ଣ, ତାକୁ ନେଇ ଏବେ ତନାଖର ଆରମ୍ଭ ହୋଇଛି। ଏବଂ ଇଏ ଆପଣ ଦେଖୁଛନ୍ତି ଗ୍ରାମବାସୀଙ୍କୁ, ଯେଉଁମାନଙ୍କ ମନରେ ମଧ୍ୟ ଜିଜ୍ଞାସା ଥିବ ଏବଂ ଭୟ ଥିବ ଯେ ଏଭଳି ଗାଁ ମଝିରେ ଆସିକି ଘର ପାଖରେ କିଏ କେମିତି କାହାକୁ ହତ୍ୟା କରିଥାଇ ପାରେ। ଏବଂ ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ରାୟପାଲି ଗାଁରେ ଏବଂ ଯିଏ ମୃତକ ମହିଳା ରହିଛନ୍ତି ତାଙ୍କ ନାଁ ହେଉଛି ଲକ୍ଷ୍ମୀ ବାରିକ ଏବଂ ତାଙ୍କର ବୟସ ପାଖାପାଖି 50 ବର୍ଷ।